ନମସ୍କାର ସମସ୍ତଙ୍କୁ, ଶାଶ୍ୱତ ଓଡ଼ିଆ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସ୍ପନ୍ଦନ ହୃଦୟର ଆପଣଙ୍କ ସହ ବନ୍ଧୁ ଖଗେଶ୍ୱର। ପ୍ରିୟ ବନ୍ଧୁମାନେ, ପ୍ରତିଥର ପରି ଆଜି ଆପଣମାନଙ୍କ ପାଇଁ ରହିଛି ବିଶେଷ କବିତା ପାଠର କାର୍ଯ୍ୟକ୍ରମ ସ୍ପନ୍ଦନ। ଏହି ସ୍ପନ୍ଦନରେ ଆପଣମାନଙ୍କୁ ସ୍ପନ୍ଦିତ କରିବେ ଆଜି ଜଣେ ବିଶିଷ୍ଟ କବି, ଲେଖକ, ପ୍ରାବନ୍ଧିକ ଏବଂ ଦୁଇଟି ପତ୍ରିକାର ସମ୍ପାଦନା ଦାୟିତ୍ୱରେ ଥିବା ସେଇ ମହାନ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ପୀତାମ୍ବର ମହାପାତ୍ର। ଆପଣମାନେ ନିଶ୍ଚିନ୍ତ ଜାଣିଥିବେ ସ୍ୱର୍ଣ୍ଣିମ ଆଭା ଆଉ ଆଷାଢ଼। ଆଷାଢ଼ ଏବଂ ସ୍ୱର୍ଣ୍ଣିମ ଆଭା ମାଧ୍ୟମରେ ଓଡ଼ିଶାର ଅଗଣିତ ଲେଖକ ଲେଖିକାମାନଙ୍କୁ ସ୍ଥାନିତ କରି ଉତ୍ସାହିତ କରି ଆସିଛନ୍ତି ଓଡ଼ିଆ ଭାଷା ସାହିତ୍ୟ ପ୍ରତି। ଆସନ୍ତୁ ତାଙ୍କ ମୁହଁରୁ ଗୋଟେ କବିତା ଶୁଣିବା, ଆଉ ସେ କବିତାଟିରେ ସମଗ୍ର ଲେଖକ ଲେଖିକା ସାହିତ୍ୟ ପ୍ରେମୀମାନଙ୍କୁ କିପରି ନିଜ ପରିବାରର ସଦସ୍ୟ ବୋଲି ଭାବନ୍ତି, ସେ କବିତା ମାଧ୍ୟମରେ ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ କବିତା ପରିବାର। ନମସ୍କାର, ମୁଁ ପୀତାମ୍ବର ମହାପାତ୍ର, ସଭାପତି, ଆଷାଢ଼ ସାହିତ୍ୟ ସଂସଦ, ଦଳେଇଘାଇ, ଜଗତସିଂହପୁର। ଆଜି ଶାଶ୍ୱତ ଓଡ଼ିଆ ପ୍ରତିଭା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, କୃତଜ୍ଞତା ଜଣାଉଛି। କବି ତଥା ବିଶିଷ୍ଟ ସାମ୍ବାଦିକ ଖଗେଶ୍ୱର ଖଣ୍ଡୁଆଳଙ୍କ ନିବେଦନ କ୍ରମେ ଏକ କବିତା ମୁଁ ପଢ଼ିବା ପାଇଁ ଚାହୁଁଛି। ମୋର କବିତାଟିର ଶୀର୍ଷକ ହେଉଛି ପରିବାର ଉପରେ। ଯେଉଁ ପରିବାର ସମ୍ପର୍କରେ ମୁଁ କହିବି, ସେ ପରିବାର ଏମିତି ଗୋଟିଏ ପରିବାର ଯେଉଁ ପରିବାରରେ ଦବା ନେବାର ସମ୍ପର୍କ ନାହିଁ, ଭାଇ ଭାଗର ସମ୍ପର୍କ ନାହିଁ। ସେ ପରିବାରରେ କେବଳ ଅମୃତର ଝର ଝରୁଥାଏ ଆଉ ଜୀବନକୁ ମଧୁମୟ କରିଥାଏ। ସେ ହେଉଛି ଆମର ସାହିତ୍ୟର ପରିବାର। ସେଇ ପରିବାରକୁ ନେଇ ଏକ କବିତା ମୋର। କବିତାର ଶୀର୍ଷକ ପରିବାର। ଇଏ ଏମିତି ଏକ ପରିବାର ଯିଏ ବନ୍ଧା ନୁହେଁ ବାପା ବୋଉ, ପତ୍ନୀ, ପୁଅ ଝିଅ, ନାତି ନାତୁଣୀଙ୍କୁ ନେଇ। ଘର, ବାଡ଼ି ବଗିଚା, ହଣ୍ଡାହାଣ୍ଡି ପାଇଁ ଏଠି କେହି ନିଶାପ ଡାକନ୍ତି ନାହିଁ। କାହାରି ପାଇଁ କିଛି ଆଣିବାର ନାହିଁ ଏ ପରିବାରରେ। ବାପାଙ୍କ ପାଇଁ ଲୁଙ୍ଗି, ବୋଉ ପାଇଁ ଶାଢ଼ୀ ବା ପତ୍ନୀ ପାଇଁ ଶଙ୍ଖା ଦିପଟ। କାହାରି ପାଇଁ କିଛି ଆଣିବାର ନାହିଁ ଏ ପରିବାରରେ। ବାପାଙ୍କ ପାଇଁ ଲୁଙ୍ଗି, ବୋଉ ପାଇଁ ଶାଢ଼ୀ ବା ପତ୍ନୀ ପାଇଁ ଶଙ୍ଖା ଦିପଟ। ପୁଅକୁ ଦବାର ନାହିଁ ଏଠି ଜୋତା ହଳେ। ପୁଅକୁ ଦବାର ନାହିଁ ଏଠି ଜୋତା ହଳେ ବା ଝିଅ ପାଇଁ ଚାରିପଟ ସୁନା ଚୁଡ଼ି। ଏ ପରିବାରକୁ କେହି ମଧ୍ୟ ଅଧ କିଲେ ମିଠା ଆଣେ ନାହିଁ। ଏ ପରିବାରକୁ କେହି ମଧ୍ୟ ଅଧ କିଲେ ମିଠା ଆଣେ ନାହିଁ। ପରିବା ପୁଞ୍ଜାଏ, କୋବି ଦୁଇଟା ବା କୋଶଳା ଶାଗ ବିଡ଼ାଏ ଆଣେ ନାହିଁ କେହି ଏ ପରିବାରକୁ। ଏ ପରିବାରରେ ନାହିଁ କାହାରି ପ୍ରତି ଅବୁଝାପଣ। ଏ ପରିବାରରେ କାହାରି ପ୍ରତି ନାହିଁ ଅବୁଝାପଣ। ଦବା ନ ଦବାର ତିକ୍ତତା ନାହିଁ। ଭାର ବ୍ୟବହାରକୁ ନେଇ ବନ୍ଧୁ କଟାକଟି ହୁଏ ନାହିଁ ଏ ପରିବାରରେ। ବନ୍ଧୁ କଟାକଟି ହୁଏ ନାହିଁ ଏ ପରିବାର। ଇଏ ଏମିତି ଏକ ପରିବାର, ଇଏ ଏମିତି ଏକ ପରିବାର ଯେଉଁଠି ଅହରହ ଝରି ଚାଲିଥାଏ ଅମୃତର ଝର। ଇଏ ଏମିତି ଏକ ପରିବାର ଯେଉଁଠି ଅହରହ ଝରି ଚାଲିଥାଏ ଅମୃତର ଝର, ଜୀବନକୁ କରୁଥାଏ ମଧୁର ମଧୁର, ଜୀବନକୁ କରୁଥାଏ ମଧୁର ମଧୁର। ଜୟ ଜଗନ୍ନାଥ।